नमस्कार जन ऑडिटर आउ एक फ्रेश अध्याय को स्वागत करुछि मु सतरूपा माटीर पुओ माने खूब स्वाभिमानी एमाने माटी को सबुठु अधिक भल पांती तेणुकरी तो माटी उपरे सेमाने चाष करी निजर पेट पोषि थांती देखि परथवे मो चारिपटे जो भी जगह अछि प्रायतः सेठी पान चाष होउछि तो आपण माने एठु अनुमान लगे परथुबे मु आसी आजि केउ जिल्ला रे पहुँची छि। हाँ मु आसी आजि पहुँची छि पुरी जिला काकटपुर ब्लॉक अंतर्गत उलुकुदा गाँव में। तेज चलतु मो सहित गाँ भर को जरीटणा घर भितर पाठ बहर पृष्ठा ओलटाई निजर भविष्य गढ़ स्वप्न देखुची ए राज्यर भविष्य एक गाँर चित्र कहू सारा दिन जंगल भितर छेली पलंक पछरे गोड़ाई संध्यारे कंटा गोछा मुंडाई घर को फेरुची ए राज्यर नारी शक्ति एक गाँर चित्र कहू आशावाड़ी खंडी को भरसा करी बाकी जीवन को साथीरे बोही चालुची ए राज्यर भविष्य एक गाँर चित्र कहू ए अंचल लोके खास करी पान चाष करी थांती आउ पान चाषरु जहाँ भी अर्थ उपार्जन होता है ताकू नहीं कि सेमाने चली थांती आउ मोटामोटी भाव जदि कहिबा गाँर 70-80% लोक पान चाष कर थांती तेबे केमती पान चाष होता है वर्षकु केते थर करी थांती केते धन उपार्जन हुए आउ जेहेतु कि ए अंचल टी बन्या बात्या सबुबेले प्रभावित रही थाए से ही समय रे सरकार एमानंकु केते सहायता कर थांती ए सबु जिनसकु पचारिबा मौसी आमे देखुचु सबुआड़े जदि देखिबा पान जो रही बरज रही पान चाष हो पान चाषर भल लाभ हो लाभ हुए आमती कौन के चाष करती आमर ये अंचल प्राय अधिकांश लोक पान बरज करती से जीविका निर्वाह करती पर आउ बात्या बन्या तो जगह सब लगिकी थाए से ही समय केमती कर केमी करूँ से मरी जाए पुणी धार कर्ज करू फेर ताकि उठाऊ फेर ये तर बात्यार तो सब बुड़ी जाइ पान सब सड़ जा मरी जाइ फेर तक सजाड़ी न लगेचु सरकार तो कही रिकवरी देवे आ फनी बात्या बेले भी तो पैसा मिली थी नाई फनी बात्यार मिलनी कि इतने भी मिलनी धार करो जो सुझी न पारे से पुणी कौन केमती करे कौन करबा जीवन हार देबे कौन करबा एमती हेची घटना के रसी न गई देला कि विष खाई देला कौन केमती हुए गाँव में स्थिति कौन हुए जो धार करज हुए सुझी न पारे कौन स्थिति कौन हुए कौन आ तो विष खाइबे ना दौड़ लगे ना आत्महत्या करेंगे लोक आसवे जहाँ कर्ज कि आनी थे दलम आनी कि फाड़िया आनी थे कि विछणा आनी थे डाकुदी पैसा नदे पारे ये दिन को आम कही नहीं न पहुँचे पाइले से आ कौन करेंगे विष खाइबे मरवे सरकार शुणु ना आपत कौन से सदा आगे कहते आम दबू तुम आन तुम आधार कार्ड आन तुम भोट परिचय पत्र आन तुम अमुक आन समुक आन नहीं जाऊँगी देखिए जाऊँगी देला बेलू किसी नहीं सरपंच गाँव को कितर आसती गाँव को सरपंच देखा नहीं सरपंच जदि कथा कहबा केते थर गाँ को आसमी लोक सहित कथ हवा देखा हवा भेट हवा के थर आस जमा आस भोट बेल आस भोट बेल आस भोट सर ना आ गाँ को तुम रास्ता केमती कौन रास्ता किसी कही चो क्या केते थर तो कही चो केते थर आई मीडिया केते थर कहते आमर एड बड़ पंचायत गोटे जलसरपड़ा पंचायत आमर डाके किंतु आम दुआर को रास्ता नहीं आम पिला माने पाठ पढ़ा जाई पार ना ना आमे भी देह खराब हेले भी गोटे आंबुलांस आसिया सुविधा आपन तो निजे देखु गोटे कौन सी सुविधा अच्छे किसी नहीं गोटे ट्यूबवेल ना कि जलसेचन के सरकार नवीन सरकार काढ़ी आम कौन करती आम पढ़ी गहर मजरी रास्ता ना घाट ना कि नहीं पुरी जिल्ला रे तो जो कोहंती ड्रिंकिंग वाटर टैप रो सिस्टम करा गला जिल्ला सारा करा गला हां किछ नै हम पे तो तम पई पानी जलर केमती कोन सुविधा आपन तो देखु मते किछ तो नै आपन देखि देखि आइलेटी किछ नै कोठी पानी जलर सुविधा अछि कोठी काई गोटे बातिया स्थल काई आमे 3 किलोमीटर 4 किलोमीटर बाट गले बातिया स्थल रे पहुचिबो आम तो मरथो गोटे बातिया आइला बळ आम पे काई को रोड खंडे तो हे पर नै एते थोर मीडिया वाला आसीकि रोड खंडे हे पर नै चार थोर आइले मीडिया वाला रोड हे परुनी बात्रिया आश्रय स्थल एठु 3 किलोमीटर केमती कोन ए सब भीतर केमती जीवन चलची सेमती आ हम कोन करबो हम तो बंचिजो आ जा जेमती कि जीवन मचेजो कोन करबो असे गां रे केते वर्ष हला ए गां को आपन केते वर्ष हला आसलेनी हम एठी रहला 50 वर्ष हला 50 वर्ष
50 ବର୍ଷରେ ଗାଁର ବିକାଶ କେତେ ଦେଖିଛନ୍ତି, ଉନ୍ନତି କେତେ ଦେଖିଛନ୍ତି? କିଛି ଉନ୍ନତି ନାହିଁ, କିଛି ଉନ୍ନତି ନାହିଁ। ପଞ୍ଚାୟତ ଲୋକ ତ ସିଏ ବି ଆସିବେନି, ସିଏ ବି ଦେଖି ଦେଇକି ଯିବେ। ହଁ କହିବୁ କରିବୁ, ଆଉ କିଛି ନାହିଁ। ଏଇଟା ସେଠି ପାଣିରେ ବୁଡ଼ିକିରି ରହିଲୁ ଆମେ 15 ଦିନ ଯେ, କ'ଣ କେହି ଦେଖା ନାହିଁ ନା ଦର୍ଶନ। ପାଣିରେ 15 ଦିନ ବୁଡ଼ିକି ରହିଲେ କାହାର ଦେଖା ନାହିଁ। ନେତା ବାବୁ ସରପଞ୍ଚ ଯେଉଁମାନଙ୍କୁ ଭୋଟ ଦିଅନ୍ତି ସେମାନେ କିଛି ବ୍ୟବସ୍ଥା କରିଛନ୍ତି ଆଜି ପର୍ଯ୍ୟନ୍ତ? ନା କିଛି ନାହିଁ, ଟୋକେଇରେ ବସି ଲୋକ ଯାଉଛନ୍ତି। ଆଚ୍ଛା ମାଉସୀ, ଶୌଚାଳୟ ଅଛି ନା ନାହିଁ ଗାଁରେ? ଶୌଚାଳୟ କ'ଣ କିଛି ନାହିଁ, କିଛି ନାହିଁ ନା କ'ଣ ଅଛି? ସେ ତ ଗାଁ ପାଟା ଆଉ ହେଉଛି କ'ଣ, ଭୋଟ ଲାଗନ୍ତି ଆମେ ଦେବୁ, ଆମେ କରିଦେବୁ, ଆମେ ରାସ୍ତା କରିଦେବୁ, ଏମିତି କମି ଯାଉଛନ୍ତି ଆଉ କିଛି ନାହିଁ। ଭୋଟ ସରିଲେ ଗଲା, କିଛି ଦୁଆର ନାହିଁ। ଯେ ୱାର୍ଡ ମେମ୍ବର ହେଉଛି ସେ କ'ଣ କରିବ, ସରକାର ଯାହା ଦେଲା ସେ 5 ଜଣ ଛୋଟ ହଉ ବଡ଼ ହଉ ଯାହା ହଉ 5 ଜଣ ତମେ ଦେବ ନା ଆଉ। ତେବେ ଯିଏ ଯିଏ ଗରିବ ତାକୁ ନ ଦେଇକିରି ଯିଏ ଧନୀ ତାକୁ ଦେଇ ଚାଲିଯିବ, ଆଉ ତେବେ ତେମେ ଭଙ୍ଗା କୁଳିଆରେ ପଡ଼ିଥାଅ। ଏମିତି ହଇ ଏମିତି ଭୋଟ ଦେଇ ଚାଲିଯିବେ, ଗଲା ଆମେ ବସିଲୁ ଆଉ କ'ଣ, ସେମିତି ଧମଞ୍ଚ ହେଉଛି ଆଉ। ଆଉ ପିଲା ପାଠ ପଢ଼ିବ ନାହିଁ, କିଏ ଗୋଟେ ଦେହ କ'ଣ ହେଲା କି କ'ଣ ହେଲା, ରାତି ଦଶ ହେଲା କି 12 ହେଲା କି ଯାହା ହେଲା, ସେ ଘରେ ପଡ଼ି ମରିବା କଥା ଆଉ କ'ଣ ଅଛି? କି ରାସ୍ତା ଅଛି ସେ ଆସିକି ରୁହୁ ପୁଣି ଗଲେ ନା, ହଉ ରାତି ପାଉ ଆଉ ବସିବା, ରାତି ପାଇଲେ ନେବା ଜଣଙ୍କୁ, ଟୋକେଇରେ ହଉ ନା କନ୍ଧୁଅ କରି ହଉ ଯାହା କି ହଉ, ଯିଏ ଗୋଟାଏ ଘର କରୁଛି ତା ଘରୁ ଗୋଟେ ରାସ୍ତା ଯାଉଛି ନା ନାହିଁ? ଆମେ ଏଠି 50 ଘର କରୁଛୁ ନା ନାହିଁ, ରାସ୍ତା ନାହିଁ ନା ଘଟଣା ନାହିଁ ନା। ଭତ୍ତା ପାଉଛ? ହଁ ଭତ୍ତା ପାଉଛି। ଭତ୍ତା ପାଉଛ? ଭତ୍ତା କୋଉଠି, ଏଠି ଘରେ ଘରକୁ ଆଣି ଦିଅନ୍ତି ନା ଯାଅ କୁହ ଯାଇ? ତମେ ଚାଲିକି ଯାଇପାର ଏତେ ବାଟ? ସରକାର ତ କହୁଛନ୍ତି ଘରେ ଆଣିକି ଦେବେ, ଯୋଉମାନେ ଚାଲିବୁ କିଛି ନାହିଁ କିଛି ନାହିଁ, ତମେ ନନେ ଆସିକିରି ଭଲ ରହିଲା ପଡ଼ିକିରି କେତେବେଳେ ନାହିଁ। ପୁରୀ ଜିଲ୍ଲାର କଥା ଯେତେବେଳେ ଆସେ ଆମେ ସମସ୍ତେ ଜାଣିଛୁ ଇଏ ହଉଛି ଐତିହାସିକ କ୍ଷେତ୍ର, କିନ୍ତୁ ଯୋଉଠି ସବୁବେଳେ ସରକାର କୁହନ୍ତି ପୁରୀ ଜିଲ୍ଲା ବିକାଶ ଆଡ଼କୁ ଯାଉଛି, ଇଏ ହଉଛି ବିକାଶର ସେହି ଚିତ୍ର। ପୁରୀ ଜିଲ୍ଲା ଭିତରେ ଯେଉଁ ଗାଁ ଗୁଡ଼ିକ ରହିଛି ଆଜି ପର୍ଯ୍ୟନ୍ତ ଗାଁକୁ ବିକାଶ ଯେଉଁ କଥା କହୁଛନ୍ତି ସରକାର ତାହା ଛୁଇଁବା ତ ଦୂରର କଥା, ବର୍ତ୍ତମାନ ପର୍ଯ୍ୟନ୍ତ ଏଠାକାର ଲୋକେ ଫନି ବାତ୍ୟା ଠାରୁ ଆରମ୍ଭ କରିକି ଗତ କିଛି ଦିନ ତଳେ ହୋଇଥିବା ବାତ୍ୟାରେ କୌଣସି ବି ସରକାରୀ ସହାୟତା ପାଇନାହାନ୍ତି। ଆଉ ଏହି ଉଲୁକୁଦା ଗାଁ ଯାହାକି ପୁରୀ ଜିଲ୍ଲା ଭିତରେ ଅଛି, ଏଠାକାର ପ୍ରାୟ ଅଧିକାଂଶ ଲୋକ ପାନ ଚାଷ କରିଥାନ୍ତି, ଆଉ ପାନ ଚାଷରେ ନିଜର ରୋଜଗାର ମେଣ୍ଟେଇଥାନ୍ତି, ନିଜର ପେଟ ପୋଷିଥାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯଦି କହିବା, ଫନି ବାତ୍ୟା ତ ଅନେକ ଦିନ ଅନେକ ବର୍ଷ ବିତିଗଲାଣି, କିନ୍ତୁ ଗତ କିଛି ଦିନ ତଳେ ବି ଯେଉଁ ବାତ୍ୟା ଆସିଥିଲା ତା ପାଇଁ ବି ଯେଉଁ କ୍ଷୟକ୍ଷତି ହେଇଛି, ଆଜି ପର୍ଯ୍ୟନ୍ତ କେହି ବି ଜାଗାକୁ ଆସିନାହାନ୍ତି, କୌଣସି ସରକାରୀ ବାବୁ ଆସିନାହାନ୍ତି, ଜାଗାକୁ ଦେଖିନାହାନ୍ତି କେତେ କ୍ଷୟକ୍ଷତି ହୋଇଛି ତାର ବି ଆକଳନ କରିନାହାନ୍ତି। ଏବେ ବି ସେମାନେ ସରକାରୀ ଆଶାରେ ଅନେଇ ବସିଛନ୍ତି, କେବେ ସରକାର ଆସିବେ, ସରକାରୀ ବାବୁ ଅଫିସର ଏମାନଙ୍କ ପାଖରେ ପହଞ୍ଚିବେ ଆଉ ଏମାନଙ୍କୁ ଟିକେ ସରକାରୀ ସହାୟତା ଦେବେ। ପାଣି କାଦୁଅ ଭରା ଏ ରାସ୍ତାରେ ଠାଏ ଠାଏ ପୋଖରୀର ଭ୍ରମ, ଏ ବାଟରେ ଯିବାବେଳେ ଟିକିଏ ଅସାବଧାନତା ହେଲେ ପାଖରେ ଆସି ପହଞ୍ଚିଯାଏ ଜମ। ହେଲେ ଏଠି ପହଞ୍ଚି ପାରେନି ନେତା, ପହଞ୍ଚି ପାରେନି ପ୍ରଶାସନ, କାହିଁକି ନା ଏମାନେ ଗାଁ ମାଟିର ମଣିଷ, ସବୁ ସହିଯିବେ, ସହି ବି ଯାଉଛନ୍ତି ଏ ଗାଁ ପାଇଁ ସରକାରଙ୍କର ଉଦାସୀନ ମନୋଭାବକୁ। ଏଇ ଏଇ ନଳକୂଅରୁ ପାଣି ନିଅ, ଏଇ ଏଇ ନଳକୂଅରୁ ଏଇଟା ମାନେ କେମିତି, ଏଇ ନଳକୂଅରୁ ଯେଉଁ ପାଣି ନିଅ ମାନେ କେମିତି କ'ଣ, କେତେ ଜଣ ପରିବାର ୟା ଉପରେ ଡିପେଣ୍ଡ? 100 ଜଣ। ଏଇଠୁ କେମିତି କ'ଣ ମାନେ ଲାଇନ ଲାଗିବାକୁ ପଡ଼ୁଥିବ ତ? ଆଉ ଏତେ ଲୋକ ଯେଉଁଠି ଲାଇନ ଲାଗିବନି, ସରପଞ୍ଚ ହେଲା କି ତମ ବିଧାୟକ ହେଲା ଯେତେବେଳେ ଗାଁକୁ ଆସନ୍ତି ତାଙ୍କୁ କହିଛନ୍ତି କି ପାଣି ପାଇଁ ଆମକୁ ଏତେ ଅସୁବିଧା ହେବାକୁ ପଡ଼ୁଛି ବୋଲି? କହି କହି ଆମେ ଥକି ଗଲା, ଆମ କଥା ଶୁଣୁ ନାହାନ୍ତି, ଭାରି କଷ୍ଟ ହଉଛି। ଆଚ୍ଛା ହଉ ଦେଖିବା ଦେଇ ଚାଲ। ଆରେ ଇଏ ତ ବହୁତ ଓଜନ, ଏମିତି ମାଉସୀ କେତେ ଦିନ ମାନେ ପ୍ରତ୍ୟେକ ଦିନ ଏଇ ନଳକୂଅରେ ଏମିତି ମାଉସୀ ମାନେ ଭାଉଜ ମାନେ କେତେ କେତେ ଘଣ୍ଟା ତମେ ଏମିତି ଛିଡ଼ା ହୁଅ? ଘଣ୍ଟାଏ 2 ଘଣ୍ଟା ଯାକେ ଠିଆ ହବୁ, ସମସ୍ତେ ଆଉ ଯିଏ ପାଣି ନଉଥିବେ ସେ ନେଇ ସାଇଲେ ଆମେ ନବୁ, ଘଣ୍ଟାଏ 2 ଘଣ୍ଟା। ପାଣି ବି ତ ଲେଟ୍ରେ ଲେଟ୍ରେ ବାହାରୁଛି, ଆଉ କ'ଣ କରିବୁ? ସତରେ ଏ ଗାଁର ମହିଳା ମାନଙ୍କୁ ଦେଖିଲେ ହିଁ ଜଣାପଡୁଛି କି କେତେ ସେମାନେ ପରିଶ୍ରମ କରନ୍ତି, ପାଣି ବୁନ୍ଦାକ ପାଇଁ ସେମାନେ ନଳକୂଅରେ ଘଣ୍ଟା ଘଣ୍ଟା ଛିଡ଼ା ହୋଇଥାନ୍ତି। ଏଇ ଯେଉଁ ନଳକୂଅ ରହିଛି, ଏଇ ଗୋଟିଏ ନଳକୂଅରେ 100 ପରିବାର ଏଠି ନିର୍ଭର କରିଥାନ୍ତି, ତ ଏଇଠୁ ହିଁ ଜଣାପଡୁଛି ଗାଁକୁ
କେମିତି ବିକାଶ ଛୁଁଛି ଆଉ ଘରେ ଘରେ ଯେଉଁ ପାନୀୟ ଜଳର କଥା ସରକାର ଡିମ୍ଡିମ ବାଡ଼ଉଛନ୍ତି, ଏଇ ନଳକୂଅ ଆଉ ଏମାନଙ୍କ ପରିଶ୍ରମକୁ ଦେଖିଲେ ହିଁ ଜଣାପଡ଼ୁଛି। ଯିବା ତମ ଗାଁ ଭିତରକୁ ଯିବା। କେତେ ସରଳ ଏ ଗାଁର ମଣିଷମାନେ, କିନ୍ତୁ ସହଜ ନୁହେଁ ଏମାନଙ୍କର ଚଳଣୀର ଧାରା। ରାଜନୀତି କୁରାଢ଼ି ଚୁଟରେ ଏମାନେ ନୀତି ଚିରି ହୁଅନ୍ତି, ପ୍ରତିବାଦ କରିବାକୁ ଜୁ ନଥାଏ, କେବଳ ଯାହା ଏକାଠି ହୁଅନ୍ତି ଆଉ ନୀରବରେ ଦୁଃଖର ଗୀତ ଗାଆନ୍ତି। କଣ ସବୁ ଏଠି ବସିଛ? ହଁ କଣ କରୁଛ? ମୁଁ ବସି ପଡ଼ିବି ଟିକେ? ହଁ ବସିବି, ହଁ ତଳେ ବସିବି। ତମେ ତଳେ ବସିଛ, ମୁଁ ବି ତଳେ ବସିବି। ମାଉସୀ କେତେ ବର୍ଷ ହେଲା ତମକୁ? ଶହେ ବର୍ଷ ହେଲାଣି। ଭତ୍ତା ପାଉଛ? ଭତ୍ତା କେମିତି କର? ଭତ୍ତା କେମିତି କର? କାର୍ଡ ଦିଅନ୍ତି, କାର୍ଡ ରଖିକିରି ଭତ୍ତା ଆଣ। ତମେ ଆଣିବାକୁ ଯାଅ ନା ଆଣି ଦିଅନ୍ତି? କହିଲେ ତ ଅଫିସର କଣ ଘରେ ବୋଲିକିରି ଆସନ୍ତିନି। ଭତ୍ତା ତ ତମ ସରକାର ନିୟମ କରିଛି କି ଯୋଉମାନେ ଚାଲି ବୁଲି ପାରୁନଥିବେ, 60 ବର୍ଷରୁ ଅଧିକ ଲୋକ ଚାଲି ବୁଲି ପାରିବେନି, ତାଙ୍କ ପାଖକୁ ଆଣିକି ପଇସା ଦେଇଯିବ। ଆଣିବେ ଯଦି ଆଣିବେ, ନ ଆଣିବେ ଯଦି ପିଲାଙ୍କୁ ଆମେ ପଠାଉ, ନ ଯାଇ ପାଇଲେ ଆପଣ ଯଦି ମୋ ପିଲା ଯାଉଛି ପଇସାଟେ ଦେଇଦେବ, ପଇସା ଦିଅନ୍ତି, ପିଲା ଆଣିକିରି ମୋତେ ଦିଅନ୍ତି। କରିଛ ଏଗୁଡ଼ା କ'ଣ? କୋଉଠି କରିବ? ଖେଳୁଡ଼ି ଆଇଲେ କରିବ ନା ଆଉ ଇଏ କଣ ଗାଁ ବେଲା କରିବ? ଏ ଫନି ବାତ୍ୟା, ଏଡ଼େ ବଡ଼ ବାତ୍ୟା ଗଲା, ସରକାର କହିଥିଲେ କି ପଇସା ପତ୍ର ଯାହାର ସବୁ କିଛି ମିଳିବ, ତୁ ମିଳିଛି? ହଁ ହଁ ମୁଣ୍ଡ ପିଛା ମିଳିବ, 400-500 ଏମିତିକା ସବୁ କହନ୍ତି, ହେଲେ ଦେଖିଲା ବେଳକୁ କିଛି ଦେଖ। ବାତ୍ୟା ହେଲା ପରେ ଲୋକ ଦେଖିକି ଯାଇଥିଲେ, ଅଫିସର ଆସିଥିଲେ, ଆସି ଦେଖିକି ଯାଇଥିଲେ ସେମାନେ ଜାଣିଥିବେ। ଆମେ ତ ଗରିବ ଲୋକ, ଆମର ଫଟୋ ଉଠା ମୋବାଇଲ କୋଉଠୁ ଆସିଲା, କଣ ଉଠିଲା, ଆମେ ଫଟୋ ଉଠେଇକି ରଖିବୁ ତାଙ୍କ ପାଖକୁ ସବୁ ଛାଡ଼ି। ଶାଶୁ ଏବେ ପଡିଛି, ସେ ତ ସୁଜରେ ପଡିଛି, ହେଲେ ତାଙ୍କର ଭର୍ତ୍ତା ନାହିଁ ନା କିଛି ନାହିଁ, ସରକାର କିଛି ସୁବିଧା ତାଙ୍କୁ କରୁନାହାନ୍ତି। ଆମେ ପିଲାଛୁଆଙ୍କ ପାଠପଢା ସୁବିଧା ଦେଖିବୁ ନା ନିଜ ପେଟ ପୋଷିବୁ ନା ଶାଶୁ ଶ୍ୱଶୁରଙ୍କର ତାଙ୍କ ମେଡିସିନ ପତ୍ର ଦେବୁ, କୋଉଥିରେ କଣ ଦେବୁ? ହସ୍ପିଟାଲ ତ ଅଛି ସରକାରୀ ସହାୟତା, ହସ୍ପିଟାଲ ଥିଲେ ପଇସା ଥିଲେ ହବ ନା ନାହିଁ? ସରକାରୀ ହସ୍ପିଟାଲ ହସ୍ପିଟାଲ ହଁ ଅଛି, ତାଙ୍କୁ ଯଦି କିଛିଟା ସରକାର ସୁବିଧା ଦିଅନ୍ତେ ବୁଢା ବୁଢୀ ମାନଙ୍କୁ। ସ୍ୱାସ୍ଥ୍ୟ କାର୍ଡ ବା ଅଛି? ସ୍ୱାସ୍ଥ୍ୟ କାର୍ଡ ଏବେ ହଉଛି ନା ଆଉ କୋଉ, ଏ ଯୋଉ ପୂର୍ବରୁ ମିଳିଥିଲା? ନା ନା ଆମକୁ ମିଳିନି, ପୂର୍ବରୁ ମିଳିନି। କେମିତି ଜୀବନ କାଟୁଛ ତମେ, କଥା କହିଲା ବେଳେ କାନ୍ଦି ପକଉଛ, ସେଇ ଅସୁବିଧାରେ ଯାହା ଫେରେ କେମିତି? ହଁ ସେଇ ମାଉସୀ ତମେ ଦେଖୁନ ଗୋଟେ ଭାଉଜ ମୋ କାନ୍ଦି ପକଉଛନ୍ତି ତାଙ୍କ ଦୁଃଖ କହିଲା ବେଳକୁ। ହଁ କଣ ଦୁଃଖ କାଣେ ଦବୁ କାହିଁକି, ଚାଳ ଘଣ୍ଟା ମୁଣ୍ଡ ତ ମିଳିଲାନି, ମୁଁ ବୈଗ୍ରସ୍ତ ମରିଗଲା, ସାର୍ଙ୍କୁ ଜଣେଇଲି। ଆଜ୍ଞା ମୋତେ ଆଜିକାଲି ପିଲାଙ୍କ କଥା ଜାଣିଛ ନା ନାଇଁ? ଆପଣ ତ ଦେଖୁଥିବେ ପିଲାଙ୍କ କଥା, ସାର୍ ମୋତେ ଚାଉଳ ମିଳିବନି। ଏମାନଙ୍କ ଦୁଃଖ କଷ୍ଟ ଲୁହ ଏସବୁକୁ ଦେଖିକି ମୁଁ ବି ଆଉ କିଛି ପ୍ରକାଶ କରିପାରୁନି, ଆଉ ମୁଁ ବି ଏମାନଙ୍କ ଭଳି ଆଶା ବାନ୍ଧିକି ବସିଛି, ସରକାର ହୁଏତ ୟାକୁ ଦେଖିବେ ଆଉ ଏମାନଙ୍କ ପାଖରେ ପହଞ୍ଚି ଏମାନଙ୍କର ଦୁଃଖ ଦୁର୍ଦ୍ଦଶା ଯାହା ବି ରହିଛି ଏସବୁକୁ ଯଥାଶୀଘ୍ର ପୂରଣ କରିବେ।
ଏଠି ବଉଳ କାନରେ କହିଦେଉଥିବା କଥାର ଗଭୀରତା ନାହିଁ। ଏଠି ବୁଢ଼ୀ ମାଉସୀ ହସୁଛି ସତ, ହେଲେ ତା ହସରେ ସରସତା ନାହିଁ। ସରକାରୀ ଯୋଜନା ସବୁର ଅପେକ୍ଷାରେ ଏମାନେ, ହେଲେ ସେ ଅପେକ୍ଷାର ଅନ୍ତ ନାହିଁ। ତଥାପି ଜୀବନ ଏଠି ହାଲକା ଡାଳର, ସେପଟେ ଉଙ୍କି ମାରୁଥିବା ସୂର୍ଯ୍ୟଙ୍କ କିରଣ ପରି କହିଦେଉଛି, ସରକାରୀ ଯୋଜନା ଥାଉ କି ନ ଥାଉ ଆମେ ଅଛୁ ଏ ଗାଁ ଥିବା ଯାଏ, କାହିଁକି ନା ଆମେ ଏ ଗାଁର ମାଟିର ମଣିଷ। ଆମ ସହିତ ଗାଁର କିଛି ମହିଳା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମାଉସୀ, ଗାଁ କେମିତି? ଗାଁ ଭଲ? କେତେ ବର୍ଷ ହେଲା ଗାଁକୁ ଆସିଛ? ଭଲ ନାହିଁ, କିଛି ଭଲ ନାହିଁ। ମୁଁ ଆଇଲା ଦିନ ଠୁ ମୁଁ ବାହାହେଇକିରି ସିଡ଼ ବାଟରେ ଚାଲୁଛି, ପଙ୍କ ଏତିକି, ଆଉ ପାରି ଏତେ ପାଣିରେ ଯାଉଛୁ ଚତୁରି ମାସିଆରେ, ଝାଡ଼ା ପୋଖରୀ ବି ଯାଉଛୁ ଚତୁରି ମାସିଆରେ ପାରି ହେଇକିରି। ପାରାଲିସ ହେଲି ଯେ ଟେକିକି ନେଲେ ହେଉଛି, ଟୋକେଇ ଦିହରେ ପକେଇକି ଟେକିକି ନେଲେ, ଆଉ ଏମିତି ସବୁ ଚାଲିଛି। କିଛି ସରକାରୀ ଧନ କିଛି ଗୋଟେ ହେଉଛି ନାହିଁ ଆମ ଗାଁକୁ। ଆଉ ଯୋଉ ମଝି ମଝିରେ ଟିକେ ଟିକେ କଂକ୍ରିଟ ରାସ୍ତା ଯୋଉ ହେଇଛି ସେଗୁଡା, ସେଗୁଡାକ ଏମିତି କହିଲେ ଆଣିକିରି ହେଉଛି ନାଲି ଗୋଡ଼ି କ'ଣ ପକେଇ ନେଇଛନ୍ତି, ମାଟି ପକେଇକି ନାଲି ଗୋଡ଼ି ପକେଇ ନେଇଛନ୍ତି। କହିଲେ ଭୋଟ ଦେଲେ ହେଉଛି କରିବୁ ବୋଲି, ଆମେ ଏମିତି ସବୁ ବର୍ଷ ଭୋଟ ଦେଉଛୁ, ପାଞ୍ଚ ବର୍ଷକେ ଥରେ ନେଖା ଭୋଟ ଦେଉଛୁ, ମିଳୁଛୁ କିଛି ହେଉଛି, ଯେମିତି ଭୋଟ ନେଇ ଯାଉଛନ୍ତି ଥିରି ହେଇ ବସି ଯାଉଛନ୍ତି। ଭଙ୍ଗା ଘରେ ପଡ଼ିଛୁ ଯେ ଖଣ୍ଡେ ପାଲ ଦେଖା ନାହିଁ, ଏ ଯୋଉ ମେଘ ବର୍ଷା ବାତ୍ୟା ଆଇଲା, ପାଲ ଖଣ୍ଡେ ଦେଖା ନାହାନ୍ତି ନା ମଣିଷ ଦେଖା ନାହାନ୍ତି। ପାରାଲିସିସ୍ କେବେ ହେଇଥିଲା ତମକୁ? ପାରାଲିସିସ୍ ଯୋଉ ପାଣି ମାରିଲା ସେଇ ପାଣିରେ ହେଇଥିଲା, ଏତିକି ପାଣିରେ ମତେ ହଉଛି ନେଇକିରି ଗଲେ। ଟି କେମିତି ନେଇକି ଗଲେ ମାଉସୀ? କାଦେଇକି ନେଇକି ଗଲେ ଏତେ ପାଣିରେ। କିଏ ସରକାର କଣ ଦଉଛନ୍ତି? କିଛି ଦଉନାହାନ୍ତି, ଖାଲି ଭୂତ ହୁଅନ୍ତି ଆମକୁ, ଆମ ହରିଜନ ପଞ୍ଜାକୁ ଭୂତ ହୁଅନ୍ତି। ସରକାର ତମକୁ ଭୂତଉଛନ୍ତି ବୋଲି କାହିଁକି ଲାଗୁଛି? ଆଉ ନାଗୁନି କଣ? ଆମଠୁ ଭୋଟ ନଉଛନ୍ତି, ଆମକୁ କଣ ଦଉଛନ୍ତି? କିଛି ନାହିଁ ମା, କିଛି ନାହିଁ। ମୁଁ ମାଉସୀ ଦେଖିପାରୁଛି, ତମେ ଯେତେବେଳେ କହୁଛ, ନିଜର ଦୁଃଖ ଜଣଉଛ, ତମ ଆଖିର ଲୁହ ହିଁ ଏଠି ବୟାନ କରୁଛି କି ତମକୁ କେତେ କଷ୍ଟ ହଉଛି। କଷ୍ଟ ହଉଛି ବୋଲି ସେଇ ମା କହିଲି ନା, ଆଉ କଷ୍ଟ ନ ହେଇଥିଲେ କଣ ଏଠି ଯାଇଥାନ୍ତି ନା କହିଥାନ୍ତି ତମ ଆଗରେ? ସେତିକି କଷ୍ଟ ହଉଛି, ଏ ବାଟରେ ଯେଉଁ ହେଉଛି ଦଳି ଚକଟି ଯିବୁ ହେଉଛି, ଗୋଡ ହେଉଛି କହିବାକୁ, ପିଲାଙ୍କର ପାଣି ଖାଇ ଏତେ ଏତେ ମୋଟା ହେଇଯିବ, ବସିବେ କୋଉଠୁ ଆସିବ, କଣ ଖାଇବେ କଣ? ଯୋଉ ଜୀବ ମାରିକିରି ହୁଅନ୍ତି ଯେମିତି ବାଗରେ ପିଲା ସବୁ ରହୁଛନ୍ତି, ଆମ ହୃଦୟ କାନ୍ଦୁଛି। ଆଉ ସରକାରୀ କଣ କରୁଛି? ସେ ଟଙ୍କିକିଆ ଚାଉଳ ଗଣ୍ଡେ ଦେଇ ନେଇକି ମାସକୁ ମାସ ବୋଉଛି, ଆଉ କଣ ଆମକୁ ଦଉଛି? କିଛି ନାହିଁ। ହଉ ମାଉସୀ, କାନ୍ଦନି କାନ୍ଦନି, କିଛି ନାହିଁ ପୁରା, କାନ୍ଦନି କାନ୍ଦନି। ମାଉସୀ ଯେତେବେଳେ ନିଜ ଦୁଃଖ କହୁଥିଲେ ସେତେବେଳେ ସେ କାନ୍ଦି ପକଉଥିଲେ, ନିହାତି ଭାବରେ ଏତେ ଦିନ ଧରିକି ଯେତେବେଳେ ସେ ଗାଁରେ ଅଛନ୍ତି, ତାଙ୍କୁ ଯେତେବେଳେ ପାରାଲିସିସ୍ ହେଇଥିଲା, କେମିତି ବୁହା ହେଇଥିଲା, ସେ ଚିତ୍ରକୁ ଏବେ ବି ଯେତେବେଳେ ସେ ମନେ ପକଉଛନ୍ତି, ଆଖିରୁ ଏବେ ବି ଲୁହ ଝରୁଛି। ମାଉସୀଙ୍କ ଆଖିରୁ ଏବେ ବି ଲୁହ ଝରୁଛି, ଶୁଖିପାରୁନି। ସେମିତି ଅସୁବିଧାରେ ଅଛୁ ଆଉ, ରାସ୍ତା ତ ଆମ ଶ୍ୱଶୁର ଅମଳରୁ ଆମେ ଦେଖିଯାଉଛୁ ରାସ୍ତା ନାହିଁ, ସେମିତି ଅସୁବିଧାରେ ଚଳୁଛୁ। ଯାହାର ଦେହ ମୁଣ୍ଡ ହେଉଛି ଟୋକେଇରେ ନଉଛି, ପାଣି ହେଲେ ବି ଏଠି ଦାଣ୍ଡରେ ଏତେ ନୁହେଁ ପାଣି, ଘରଦ୍ୱାର ସମସ୍ତଙ୍କର ଭାଙ୍ଗିକିରି ପଡ଼ିଛି, କେହି ନାହାନ୍ତି, ସରକାର ନାହିଁ କି କେହି ନାହାନ୍ତି, ନେତା ମନ୍ତ୍ରୀ କେହି ନାହାନ୍ତି। ନାଇଁ ନାଇଁ, ନେତା ମନ୍ତ୍ରୀଙ୍କ କଥା ଯେତେବେଳେ କହୁଛ ତମେ ତମେ ମୁଁ ଜାଣିପାରୁଛି ସେମାନେ ନିହାତି ଭାବରେ ତମ ଗାଁକୁ ଆସୁନଥିବେ ଭୋଟ ସମୟରେ। ଭୋଟ ସମୟରେ ଆଉଛନ୍ତି, ଭୋଟ ସମୟରେ ଆଉଛନ୍ତି, ଭୋଟ ନେଇ ଯାଉଛନ୍ତି, କହୁଛନ୍ତି ଆମେ ଦେବୁ ବୋଲି, ଦେଖିଲା ବେଳକୁ କିଛି ନାହିଁ, ଭୋଟ ସରିଗଲେ ଗଲା ସିଏ ସିଆଡ଼େ ଆମେ ଇଏ। ଆଉ ଇଏ ପାଣି ବୁଡ଼ିଲା କୋଉଆଡୁ କୋଉଆଡୁ, ଲୋକ ଆସିକି ବିସ୍କୁଟ ଚୁଡ଼ା ସବୁ ଦେଇକିରି ଗଲେ, କେହି ଦେଖା ନାହାନ୍ତି ଯୋଉମାନେ ଭୋଟ ନେଇଥିଲେ। ବାତ୍ୟା ବନ୍ୟା ସମୟରେ ଗାଁ ସ୍ଥିତି କେମିତି ରୁହେ? ଆମେ ସେତେବେଳେ ଯାଉ ହାରି ସିଆଡ଼ିକି ସୁକୁପୋଖରୀ ଆଡ଼ି ସିଆଡ଼େ ରହୁ, ଆଉ ଏବେ ସେମିତି ମନକୁ ଦମ୍ଭ କରି ରହୁଛୁ ଆଉ କ'ଣ କରିବୁ। ମାଉସୀ କହୁଥିଲେ ତାଙ୍କୁ ଯେତେବେଳେ ପାରାଲିସିସ୍ ହେଇଥିଲା ସେତେବେଳେ ସେ ଯାଇ ମାନେ ହସ୍ପିଟାଲ ନେଲା ବେଳକୁ ତାଙ୍କୁ କେତେ କଷ୍ଟ ହୋଇଥିଲା। ଭଉଣୀ ଜଣକ ବି ନିଜେ କହୁଥିଲେ କି ପିଲା ଛୁଆ ସ୍କୁଲ ଯାଇପାରୁନାହାନ୍ତି, ଆଉ ଗର୍ଭବତୀ ମହିଳାମାନେ କେମିତି ଏ ରାସ୍ତାରେ ଯିବା ଆସିବା କରନ୍ତି? ସେମିତି ଯାଆନ୍ତି ଯେମିତି ଯେମିତି ତାଙ୍କୁ ଟେକିକି ନଅନ୍ତି ଆଉ କେମିତି। କେତେ ଜଣଙ୍କୁ ଏମିତି ଗାଁରେ ବୁହା ହେଲାଣି? ଯେତେ ଜଣ ମହିଳା ଅଛନ୍ତି ସେତେ ଜଣ ଯାଆନ୍ତି, ଆଉ ସେ ଟୋକେଇରେ ପୁରେଇକିରି ନେଇକିରି ଯାଆନ୍ତି, ସେ ଦୋରା ପକେଇଟେ ବି ସେଇଠିକି ଗାଡ଼ି ଆସେ, ସେଠୁ ଗାଡ଼ି ନେଇକିରି ଯାଆନ୍ତି। ଆମ୍ବୁଲାନ୍ସ ଆମ୍ବୁଲାନ୍ସ ଆସେ ଗାଁକୁ? ଆମ୍ବୁଲାନ୍ସ କେମିତି ଗାଁକୁ ଆସିବା, ଆଉ ରୋଡ଼ ତ ପାଣି ଆଉ ଚତୁରି ମାସିଆରେ, ଆଉ ପିଲା ତ ପଢ଼ି ପାରୁନାହାନ୍ତି, ଆଉ ପାଣିରେ କେମିତି ଯିବେ ଛୋଟ ପିଲା ପଢ଼ିବାକୁ, ମୂର୍ଖ ଅଛନ୍ତି ସବୁ, ଆଉ ଆଉ କ'ଣ କରିବେ।
ସ୍କୁଲ ନାହିଁ କି କିଛି ନାହିଁ। ଗୋଟେ ମା ସବୁବେଳେ ସ୍ୱପ୍ନ ଦେଖେ କି ତା ପିଲା ତା ଛୁଆ ଭଲ ପାଠଟିଏ ପଢୁ, ସ୍କୁଲକୁ ଯାଉ, ଦି ଅକ୍ଷର ଶିଖୁ। କିନ୍ତୁ ଏଇ ଗାଁର ଚିତ୍ର କିଛି ଅଲଗା ବୟାନ କରୁଛି। ଯେତେବେଳେ ଏଠି ଗାଁରେ ପାଣି ମାଡ଼େ, ରାସ୍ତାରେ ଏତେ ପାଣି ହୁଏ ଯେ 30 ଦିନରୁ 20 ଦିନ ଛୁଆ ସ୍କୁଲ ଯାଆନ୍ତିନି। ମାନେ ଗାଁର ଚିତ୍ର ଏଇଠୁ ହିଁ ଆପଣମାନେ ଅନୁମାନ କରିପାରୁଥିବେ କେମିତି ରହିଥିବ। ତମ ଅଞ୍ଚଳର କିଏ ବିଧାୟକ ତମେ ଜାଣିଛେ? କେମିତି ବିଧାୟକ ନା ଜାଣିନ? ବିଧାୟକ ସିନା ଗାଁକୁ ଆଇଲେ ଆମେ ତାଙ୍କୁ ଚିହ୍ନନ୍ତୁ ଏ ବିଧାୟକ ବୋଲିକିରି, ସେମାନେ ତ ଆସନ୍ତିନି, ଆମେ ଚିହ୍ନିବୁ କାହାକୁ ବିଧାୟକ? ୱାର୍ଡ ମେମ୍ବର ତ ଆମର କାଉନସିଲର ଯେ କିଛି ନୁହଁ, ସିଏ ତାଙ୍କୁ କହିଲେ ସେ କହିବେ ହଁ ସୁବିଧା ହେଲେ ମୁଁ କହିବି। ସରକାର ତ କହୁଛନ୍ତି କି ସମସ୍ତଙ୍କୁ କାମ ଯୋଗେଇବେ, କାହିଁ କେଉଁ ସରକାର କେଉଁ ସରକାର କାମ ଯୋଗାଉଛି? ଆମର ତ ଗୋଟେ ଜବ୍ କାର୍ଡ ହେଇଛି କିଛି ନାହିଁ। ଶୁଣୁଥିଲେ ମହିଳାମାନଙ୍କ କଥା, କହୁଥିଲେ କି ଏ ଗାଁରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କର ସବୁଠୁ ବଡ଼ ସମସ୍ୟା ହେଲା ରାସ୍ତାରେ ଯିବା ଆସିବା। କାହାକୁ ହସ୍ପିଟାଲରେ ବି ଏଠୁ ଯଦି ନିଆଯାଏ ତାଙ୍କୁ ବି ଏଠୁ ବୁହା ହୁଏ, ରୋଗୀଙ୍କୁ ବୁହା ହୁଏ, ଗର୍ଭବତୀ ମହିଳାଙ୍କୁ ବୁହା ହୁଏ, ସମସ୍ତଙ୍କୁ ଏଠି ବୁହା ହେଇକି ନିଆ ହୁଏ। କେବଳ ଖରା ମାସରେ ସେମାନେ ରାସ୍ତା ଦେଇକି ଯିବା ଆସିବା କରନ୍ତି, ତାହା ପୁଣି ଟିକେ ଶୁଖିଲା ରାସ୍ତାରେ। କିନ୍ତୁ ଯେତେବେଳେ ବର୍ଷା ମାସ ଆସିଯାଏ ଏଠାକାର ଛୁଆ ବି ସ୍କୁଲର ମୁହଁ ଦେଖିପାରନ୍ତିନି। ତେବେ ଗାଁ ଭିତରକୁ ଯିବା, ଆହୁରି ଲୋକଙ୍କ ସହିତ ମିଶିବା, କେମିତି ତାଙ୍କର ଜୀବନଶୈଳୀ ରହିଛି, ଜୀବନ ଜୀବିକା କେମିତି, କେମିତି ତାଙ୍କର ପେଟ ପୋଷନ୍ତି, ସବୁ କଥା ଆଲୋଚନା କରିବା, ଗାଁର ମହିଳା ପୁରୁଷ ଯୁବପିଢ଼ି ସମସ୍ତଙ୍କ ସହିତ ମିଶିବା। ତେବେ ଚାଲନ୍ତୁ ମୋ ସହିତ ଗାଁ ଭିତରକୁ ଯିବା। ମୁଁ ଆସୁଛି, ତମ ଗାଁ ଭିତରକୁ ଯାଉଛି, ଆଉ ଟିକେ କଥା ହେବି ଲୋକଙ୍କ ସହିତ। ଭାଇନା କଣ କରୁଛ? କଣ କାଠ ଚିରୁଛୁ? ହଁ କାଠ ଚିରୁଛୁ ମା, କାଠ ଚିରୁଛ? ଏଇ ଦିନ ତମେ ଗୋଟାରେ କାଠ ଚିରୁଛ? ଆଜ୍ଞା କଣ କରିବା, ପିଲାଙ୍କୁ କେମିତି ପୋଷିବୁ? ହଁ କାଠ ଆଣିକରି ଜଙ୍ଗଲରୁ ତ ଏମିତି ଚିରାଚିରି କରି ବିକା ବିକି କରୁଛୁ, ଦୋକାନରେ ଦଉଛୁ। ଆଚ୍ଛା ଏଠୁ କାଠ ଚିରିକି ଦୋକାନରେ ଦିଅ? ଦୋକାନରେ ଦଉଛ? କେତେ କଣ ଇନକମ ହେଇଗଲେ? 10-50 ଟଙ୍କା କି 150 ଟଙ୍କା ହେଲା, ସେଇଥିରେ ଶାଗ ମୁଗ ଭଲ ମନ୍ଦ ଯାହା ଚାଉଳ ପତ୍ର ଆଣିକରି ପିଲାଙ୍କୁ ଚଳିବା କଥା। ମାନେ କାଠ କୋଉଠୁ ଆଣୁଛ, କେମିତି କଣ ଚିରୁଛ? ଜଙ୍ଗଲରୁ ଆଣୁ। ଜଙ୍ଗଲରୁ ଆଣୁଛ? ଅନାବନା ଗଛ ସବୁ ବିକ୍ରି କଲେ କେତେ କଣ ଲାଭ କେତେ ମିଳେ, କେମିତି କଣ କର? ମଜୁରି ତ ସେଇ 200-150 ଟଙ୍କା ହବ, ସେଇଥିରେ ଆଣିକିରି ପିଲା ଛୁଆ ଚଳେଇବା କଥା। ହଁ କଣ କରିବା, ଆଉ ତ କିଛି ନାହିଁ ନା। ଆଉ କାଇଁ କିଛି ନାହିଁ, କାଠ ହାଣିବା ଛଡ଼ା ଆଉ କଣ କାମ କର? ହଁ କାମ ଏମିତି ବିଲବାରି କାମ, ଯୁଆଡ଼େ ଯେମିତି ଯିଏ ଡକା ଗାଁକିରି ଯାଉ କାମ କରିବାକୁ, ଦୂରବାଟ ଦୂରବାଟ କାମକୁ ଯିବୁ, ଆଉ ଏଠି ତ ପାଖାପାଖରେ ମଜୁରି ନଗାନ୍ତିନି। ଭାଇ ଭାଇନା କହୁଥିଲେ କି କାଠ ହାଣିବା ଛଡ଼ା ଆଉ କିଛି କାମ ନୁହଁ, ମୂଲ କେବେ କେମିତି ମିଳେ ସେଇଥିରେ ଚଳୁ? ମୂଲ ଅଛି ଯେ 300 ଟଙ୍କା ମୂଲ, ଧାନ କାଟିବାକୁ ଗଲେ ଧାନ କାଟିବା ଏଇନା ତ ପାଣିରେ ପଡ଼ିଛି, କେହି କାଟିବାକୁ ଯାଇପାରୁନାହାନ୍ତି, ଆଉ କେହି ବି ଡାକୁନାହାନ୍ତି। ପାଣି କାହିଁ ପଡ଼ିଛି? ବର୍ଷା ହେଇକିରି ପୁରା ଧାନ ବିଲ ସବୁ ଏଇନା ପାଣିରେ ଭାସୁଛି ଆଉ। ହଁ ମୁଁ ବି ଆସିଲା ବେଳେ ଦେଖୁଥିଲି, ମାନେ ପୁରା ଧାନ ବିଲ ଗୁଡା ପାଣିରେ, ଆଉ କାଟିବାକୁ ତ କେହି ଡାକୁନାହାନ୍ତି। ଅଞ୍ଚଳର ବିଧାୟକ ହଉ କି ସରପଞ୍ଚ ହଉ, କେହି ସେଥିରେ ଭାଗ ନାହିଁ, କେହି ଆସନ୍ତି ଗାଁକୁ ଆସନ୍ତି? କେହି ଆସିନାହାନ୍ତି, ଏତେ ହେଲା କୋଣାରକ କଲେଜ ପିଲା ଆଣିକି ଆସିକିରି ବିସ୍କୁଟ ଆଉ ଚୁଡ଼ା ବାଣ୍ଟିକିରି ଗଲେ, ଭାତ ରାନ୍ଧିକିରି ଗଲେ, ଗୋଟା ଦିନ କଲେଜ ପିଲା ବାଣ୍ଟିକିରି ଗଲେ, ସିଏ ଆମର ଏଠି ସରପଞ୍ଚର ସାହାଯ୍ୟ କିଛି ନାହିଁ କି ଆମ ନମୁନିର ସାହାଯ୍ୟ କିଛି ନାହିଁ, ଆଉ ୱାର୍ଡ ନମ୍ବର ତ ହଁ ଦେଖିବା ଘରୁ ଗାଈ ଉପାସ, ସମସ୍ତେ ତ ଆମେ ମରୁଛୁ ଏଠି ପଡ଼ିକିରି, ଆଉ ପାଣି ମୁଦା ହେଇଗଲେ ଟଙ୍କା ପଡ଼ିବ, ଯଦି ବ୍ଲକକୁ ଗଲେ ସାଙ୍କସନ ହବ, 2-3 ଦିନ ପାଣିରେ ଟଙ୍କା ପଡ଼ିକି ଯିବୁ, ଆଉ ରୋଗୀଟା ହେଲେ ମହା କଷ୍ଟ ନେଇକି ଯିବାକୁ, ମୃତାର ବି ଯେମିତି ଯାଆନ୍ତି ସେମିତି ବନ୍ଧା ହେଇକି ଯିବ, ସିଏ କାନ୍ଦି ଆଣିକିରି। ନେତା ମନ୍ତ୍ରୀ କଥା ଦେଖୁଛନ୍ତି ନା? ସବୁ ଦେଖୁଛନ୍ତି, ସବୁ କହୁଛନ୍ତି, କିଛି କାର୍ଯ୍ୟକ୍ରମ ନାହିଁ, ଯିଏ ଆସିବେ ଏଇନା ଏଇଠି ଏଇନା ହେଲା କମ୍ପ୍ଲେନ୍ଟି, ଏଇନା ଦେଖିଦେବେ ଟିଭିରେ, ସେଠୁ କାଲି ଟିକେ ଆସିବାରି କିଏ ଗାଡ଼ିରେ ଏପଟେ ବୁଲିଯିବ, ସିଏ ସେପଟେ ବୁଲିଯିବ, କିଏ କାହାକୁ ଏମିତି ପଚାରିବ ବାଟଘାଟରେ, ଆଉ କିଛି ନାହିଁ ସେତିକି। ସରକାର ତ ଯୋଉ ସରକାର ତମର ରହିଛନ୍ତି, ଯାହାଙ୍କୁ ଆମେ ଭୋଟ ଦଉଛେ, ଯାହାଙ୍କୁ ଆମେ ଜିତଉଛେ, 15-20 ବର୍ଷ ଶାସନ, 15-20 ବର୍ଷ ସବୁ ଶାସନରେ ଯାଇକିରି ମତେ ହେଲାଣି 50 ବର୍ଷ କିଛି ନାହିଁ, ଗଭର୍ଣ୍ଣମେଣ୍ଟ ସାହାଯ୍ୟ ହିଁ କିଛି, ଆମେ 5 ଟଙ୍କାର ପାଇନି ଜିନିଷ, ଆଉ ଗୋଟେ କାର୍ଡ ଯଦି କରିବାକୁ ପାଉଛ 200 ଦେଲେ ଆମେ କାର୍ଡଟା ପାଇବୁ। କୋଉ କାର୍ଡ? ଏଇ ଯୋଉ ଗଭର୍ଣ୍ଣମେଣ୍ଟ ଏବେ ଯୋଉ ଚାଉଳ କାର୍ଡ କରୁଛି, ଏବେ କଣ ଆକାଉଣ୍ଟ ନଉଛି 2 ଟଙ୍କା ନା ନେଲେ ଆକାଉଣ୍ଟ ନବ, ତମକୁ କଣ କହୁଛି ପଇସା ବାବଦ, ଏ ଚାଉଳ ବାବଦ ପଇସା ଦବ, ଏମିତି ସବୁ ଚାଲିଛି ତାଙ୍କର ଆଇନ, ଯାହା ଚାଲିଛନ୍ତି ଚାଲିଛନ୍ତି, ଭୋଟ ନେଇଗଲା ତ ଗଲା କାମ ସରିଲା। ମଉସା ଯେମିତି କହୁଥିଲେ କି ଏ ଗାଁକୁ ଯେତେବେଳେ ପ୍ରବେଶ କରିବ, ଯୋଉ ରାସ୍ତା ଦେଇକି ଆପଣମାନେ ଆସିବେ, ସେଇ ରାସ୍ତାକୁ ଦେଖିଦେଲେ ହିଁ ଜାଣିବେ ଏ ଗାଁରେ ବିକାଶ କେତେ ଛୁଇଁଛି। ଭାଇ ଦିନ ରାତି ଏକ କରିକି ଖଟୁଛ,
ଗରିବ ଖଟିଖିଆ ମୂଲିଆ ତାଙ୍କ କଥା ସରକାର ସତରେ ଶୁଣୁଛନ୍ତି? ନା, ଗାଁରେ ସବୁ ଅସୁବିଧା। କ'ଣ କ'ଣ? ଆମର ଘର ମାରିଦେବେ, ବୋର୍ଡ ମାରିଦେବେ ପଞ୍ଚାୟତରେ, କହିବେ ତମର ଘର ଆଇଛି, ଆଉ ଦେଖା ନାହିଁ ଘର। ଏମିତି ତିନି ଥର ମାରିକି ଗଲଣି କିନ୍ତୁ ଘର ଦିନେ ଦେଖା ନାହିଁ। ପାଇନ ଘର? ନା। ବାତ୍ୟା ସମୟରେ କ'ଣ କେମିତି? ବାତ୍ୟା ସମୟରେ ସେଇଆ, ବାତ୍ୟା ପରେ ମାରିଦେଲେ ପୋଷ୍ଟର, ଆମେ ଗଲୁ ଦେଖିକି ଆଇଲୁ ଏତେ ଜଣଙ୍କର ଆଇଛି, ଗଲାବେଳକୁ ଜଣେ ଦୁଇ ଜଣଙ୍କର ଦେଲେ, ଆଉ ନାହିଁ ସବୁ କୁଆଡ଼େ କ'ଣ କଲେ। ଓଡ଼ିଶାରେ ବାତ୍ୟା ପରେ ବାତ୍ୟା ଯାଉଛି, ବନ୍ୟା ପରେ ବନ୍ୟା ଯାଉଛି, ତଥାପି ମଧ୍ୟ ଯେତେ ସରକାର କହୁଛନ୍ତି ଆଜି ପର୍ଯ୍ୟନ୍ତ କୌଣସି ବି ହିତାଧିକାରୀଙ୍କୁ ସଠିକ୍ ଭାବରେ ଯାହା ମିଳିବା ଦରକାର, ଯାହା ସରକାର ଘୋଷଣା କରିଛନ୍ତି, ଆଜି ବି ଲୋକମାନଙ୍କ ପାଖରେ ପହଞ୍ଚି ନାହିଁ। ତେବେ ଶୁଣୁଥିଲେ ଏ ଯେଉଁ ତିନି ଜଣ ମଉସା ଥିଲେ କହୁଥିଲେ, କିଏ ମୂଲ ଲାଗି କାମ କରୁଛି କିନ୍ତୁ ମୂଲର ସଠିକ୍ ମୂଲ୍ୟ ପାଇପାରୁନି, କାହା ପାଖରେ ଜବ୍ କାର୍ଡ଼ ଅଛି କିନ୍ତୁ କାମ ପାଇପାରୁନି, ରୋଜଗାର ପାଇପାରୁନି, ଆଉ ଆଜି ପର୍ଯ୍ୟନ୍ତ ଏ ଗାଁର ଲୋକେ ଏମିତି ସରକାରୀ ସହାୟତାକୁ ଅନାଇ ବସିଛନ୍ତି। ନେତା ମନ୍ତ୍ରୀ ଆସନ୍ତି, ଭୋଟ ସମୟରେ କଥାବାର୍ତ୍ତା ହୁଅନ୍ତି, ପ୍ରତିଶ୍ରୁତି ଦିଅନ୍ତି, ଆଉ ସବୁ ବର୍ଷ ସେଇ ସମାନ କଥା ପ୍ରତିଶ୍ରୁତି ପାଣିର ଗାର ହୋଇଯାଏ। ତେବେ ଚାଲନ୍ତୁ ମୋ ସହିତ ଆଉ ଗାଁ ଭିତରକୁ ଯିବା, ଆଉ ଲୋକଙ୍କ ସହିତ ମିଶିବା, ଲୋକଙ୍କ ଦୁଃଖ କ'ଣ ରହିଛି, କଷ୍ଟ କ'ଣ ରହିଛି, କେମିତି ଚଳୁଛନ୍ତି, ସବୁ ଜିନିଷକୁ ପରଖିବା। ଆସୁଛି ମଉସା, ଗାଁ ଉଠୁ କେତେ ବାଟ? ଆଉ ଅଳ୍ପ ବାଟ, ହଉ ମୁଁ ଆସୁଛି। ଆମେ ପୁରୀ ଜିଲ୍ଲା ଅନ୍ତର୍ଗତ ଉଲୁକୁଦା ଗାଁର ସବୁ ଚିତ୍ରକୁ ଆପଣଙ୍କ ସାମ୍ନାରେ ଉପସ୍ଥାପନା କରିସାରିଛୁ, ଆଉ ଆପଣମାନେ ସବୁ ଜିନିଷକୁ ଗୋଟି ଗୋଟି କରି ଦେଖିସାରିଛନ୍ତି। ତେବେ ଏ ଗାଁକୁ ସରକାରୀ ଯୋଜନା କେତେ ଛୁଇଁଛି, ଆଉ ବିକାଶ ଏମାନଙ୍କ ପାଖରେ କେତେ ପହଞ୍ଚିଛି, ଏସବୁର ଅଡିଟ୍ କରିବେ କେବଳ ଆପଣମାନେ। ଜନ ଅଡିଟ୍ର ଏ ଅଧ୍ୟାୟକୁ ଏଥିରେ ରଖୁଛୁ, ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।